ଖୋର୍ଦ୍ଧା ଜିଲ୍ଲାରୁ ଆନ୍ତର୍ ଜିଲ୍ଲା ବ୍ରାଉନ୍ ସୁଗାର ବେପାରୀ ଗିରଫ। ଘଟଣାରୁ ପ୍ରକାଶ ଯେ ଗତକାଲି ରାତ୍ରିରେ ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ତିନି ଜଣ ବ୍ରାଉନ୍ ସୁଗାର ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶେଷ ସୂତ୍ରରୁ ଖବର ପାଇ ଖୋର୍ଦ୍ଧା ଥାନାର ପୋଲିସ 16 ନମ୍ବର ଜାତୀୟ ରାଜପଥ ନିକଟରେ ଥିବା ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରି ଏହି ତିନି ଜଣଙ୍କୁ ଗିରଫ କରିଛି। ଏହି ତିନି ଜଣ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭାର 24 ବର୍ଷର ସଂଗ୍ରାମ ପଣ୍ଡା, କେଶରପୁର ଅଞ୍ଚଳର 27 ବର୍ଷର ଅମିତ ସାହୁ ଓ ଖୋର୍ଦ୍ଧା DAV ଅଞ୍ଚଳର ବୀରେନ୍ଦ୍ର ସାହୁ। ଏମାନଙ୍କ ନିକଟରୁ 654 ଗ୍ରାମ ବ୍ରାଉନ୍ ସୁଗାର, 6 ମୋବାଇଲ ଫୋନ, ଗୋଟିଏ ସ୍ପୋର୍ଟସ୍ କାର୍ ଜବତ କରାଯାଇଛି। ଜବତ ହୋଇଥିବା ବ୍ରାଉନ୍ ସୁଗାରର ମୂଲ୍ୟ ବଜାରରେ 65 ଲକ୍ଷ ଟଙ୍କା ହେବାର ଜଣାପଡ଼ିଛି। ଏହା ସହିତ ସେମାନଙ୍କ ନିକଟରୁ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ସମସ୍ତ ଅପରାଧୀ ପୂର୍ବରୁ ବହୁ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ସମସ୍ତ ଅପରାଧୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଖୋର୍ଦ୍ଧା ଜିଲ୍ଲା SP ରାଜକିଶୋର ଦ୍ୱାରା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ହାଇୱେ ପେଟ୍ରୋଲିଂ କରୁଥିଲେ ଏବଂ ସେ ଖବର ପାଇଲେ ଯେ କିଛି ସ୍ମଗ୍ଲର ସେମାନେ ବ୍ରାଉନ୍ ସୁଗାର ନେଇ ଗୋଟେ ଗାଡ଼ିରେ ଟୁୱାର୍ଡସ୍ ଖୋର୍ଦ୍ଧା ଆସୁଛନ୍ତି। ଏ ଖବର ପାଇଲା ପରେ ସେ ରିଲାଏନ୍ସ ପେଟ୍ରୋଲ ପମ୍ପ ପାଖରେ ଜଗି ରହିଲେ ଏବଂ ସେ ଗାଡ଼ି ଯେତେବେଳେ ପହଞ୍ଚିଲା ସେଟା ଗୋଟେ ଇକୋ ସ୍ପୋର୍ଟସ୍ ଗାଡ଼ି ଥିଲା। ତାର ଗାଡ଼ି ନମ୍ବର OD02X99009। ସେ ଗାଡ଼ି ଯେତେବେଳେ ଆସିକି ପହଞ୍ଚିଲା ତ ଆମର ପୋଲିସ ଟିମ୍ ତାକୁ ଇଣ୍ଟରସେପ୍ଟ କଲେ। ଇଣ୍ଟରସେପ୍ଟ କରିକି ସେ ଗାଡ଼ିକୁ ଧରିଲେ ଏବଂ ସେଥିରେ ତିନି ଜଣ ସ୍ମଗ୍ଲର ଥିଲେ। ତ ତାପରେ ସେମାନେ ବ୍ରାଉନ୍ ସୁଗାର ରଖିଛନ୍ତି ବୋଲି ମାନିଲେ। ତ ଆମର ପୋଲିସ ଟିମ୍ IIC ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଣ୍ଡ ସାକ୍ଷୀମାନଙ୍କୁ ନେଇ ସେ ବ୍ରାଉନ୍ ସୁଗାରକୁ ଜବତ କରିଥିଲେ ଏବଂ ତା ସଙ୍ଗେ ସଙ୍ଗେ ସେମାନେ ବ୍ରାଉନ୍ ସୁଗାର ସେଥିରେ 654 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଥିଲା ଆଉ 6 ମୋବାଇଲ ତାଙ୍କ ପାଖରୁ ଜବତ ହୋଇଥିଲା। 95,000 ଟଙ୍କା କ୍ୟାସ୍ ମଧ୍ୟ ସେମାନଙ୍କ ପାଖରୁ ଜବତ ହୋଇଥିଲା ଏବଂ ଇକୋ ସ୍ପୋର୍ଟସ୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। ଆଉ ସେ ଯେଉଁ ଅପରାଧୀମାନେ ଥିଲେ ସ୍ମଗ୍ଲରମାନେ ତାଙ୍କର ନାଁ ସଂଗ୍ରାମ ପଣ୍ଡା, ଅମିତ କୁମାର ସାହୁ, ବୀରେନ୍ଦ୍ର କୁମାର ସାହୁ। ତା ଭିତରୁ ସଂଗ୍ରାମ ପଣ୍ଡା ଆଉ ଅମିତ ସାହୁ ସେମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏବଂ ନନ୍ଦୁ ଆଲିଆସ୍ ବୀରେନ୍ଦ୍ର କୁମାର ସାହୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ଏମାନଙ୍କ ଭିତରୁ ଅମିତ କୁମାର ସାହୁ ହେଉଛି ତାଙ୍କର ରିଙ୍ଗ ଲିଡ଼ର ଆଉ ସେ ରମ୍ଭା PSର ଡକାୟତି କେସ୍ରେ ମଧ୍ୟ ସମ୍ପୃକ୍ତ ଥିଲା। ତା ଛଡ଼ା ଏମାନେ ଗଞ୍ଜାମ ଏବଂ ପୁରୀ ଜିଲ୍ଲାର ବିଭିନ୍ନ କେସ୍ରେ ସମ୍ପୃକ୍ତ ଥିବାର ସନ୍ଦେହ ଆମେ କରୁଛୁ ଏବଂ ତାକୁ ଅଣ୍ଡର ଭେରିଫିକେସନ୍ ରଖିଛୁ ଆଉ ସେମାନଙ୍କୁ ଖୁବ୍ ଶୀଘ୍ର କୋର୍ଟକୁ ଚାଲାଣ। ଖୋର୍ଦ୍ଧାରୁ ସଞ୍ଜୟଙ୍କ ରିପୋର୍ଟ, କୁସୁମ TV। ପ୍ରଦୀପ ମହାରଥୀ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ। ଜଟଣୀ ଓ ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହରିପୁରଠାରେ ବୁଦ୍ଧ ନାରାୟଣ ଓ କଲଚୁରାଲ କ୍ରୀଡ଼ା ଆନୁକୂଲ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଉକ୍ତ ଉତ୍ସବରେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ଜଟଣୀର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ, ଡେଲାଙ୍ଗ ବ୍ଲକ ଚେୟାରମ୍ୟାନ ପ୍ରସନ୍ନ ସାହୁ, ଜିଲ୍ଲା ପରିଷଦ ସଭ୍ୟ ମଳୟ ମହାନ୍ତି, ସରପଞ୍ଚ ଦମୟନ୍ତୀ ନିଶଙ୍କ, ଡେଲାଙ୍ଗ BJD ସଭାପତି ବୈରାଗୀ ଜେନା, ସମାଜସେବୀ ନୀଲୁ ପଟ୍ଟନାୟକ, ବିଜୟ ପଣ୍ଡା, ଲଲାଟେନ୍ଦୁ ବ୍ୟବର୍ତ୍ତା ପ୍ରମୁଖ ଉପସ୍ଥିତ ରହି କ୍ରୀଡ଼ା ଉପରେ ଭାଷଣ ଦେଇଥିଲେ। ସୌମ୍ୟରଞ୍ଜନ ପରିଡ଼ା, ଦୀପକ ଜେନା, ପ୍ରଶାନ୍ତ ଭୁଜବଳ ପ୍ରମୁଖ କାର୍ଯ୍ୟରେ ସହଯୋଗ କରିଥିଲେ। ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ TV। ଖବର ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।